ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶରେ ଉତ୍ସବ ମୁଖର ମାହୋଲ ରହିଛି। କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ 3 ଦିନ ଧରି ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଏଥିପାଇଁ ଘଟଗାଁ ବ୍ଲକ କେନ୍ଦୁଆପଡ଼ା ଗାଁରେ 3 ଦିନ ଧରି ଲାଗି ରହିଥାଏ ଉତ୍ସବର ମାହୋଲ। ପର୍ବ ପାଳନ ପାଇଁ ଗ୍ରାମବାସୀ ନୂଆ ମାଟିରେ ଘରକୁ ଲିପି 10 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ପରିବାରର ସବୁ ସଦସ୍ୟ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ବର୍ଷ ସାରା ଚାଷ କାମରେ ସାହାଯ୍ୟ କରି ଆସୁଥିବା ଗୋମାତାଙ୍କୁ ଏହି ପର୍ବ ପୂଜା କରିଥାନ୍ତି। ଏଦିନ ଗୁହାଳରେ ମହିଳାମାନେ ଗୋମାତାଙ୍କୁ ଧୂପ ଦୀପରେ ବନ୍ଦାପନା କରିଥାନ୍ତି। ତାପରେ ଉତ୍ପାଦିତ ନୂଆ ଶସ୍ୟରେ ରୋଷେଇ କରାଯାଇ ପୂର୍ବପୁରୁଷମାନଙ୍କୁ ଭୋଜନ ଦିଆଯାଇଥାଏ। ଏହାକୁ ବନ୍ଦନା ପର୍ବ ମଧ୍ୟ କୁହାଯାଏ। ଶେଷ ଦିନକୁ କୁହାଯାଇଥାଏ ଧିଙ୍ଗ୍ୱାନି, କାରଣ ମାଦଳର ସ୍ୱର ଧିଙ୍ଗ ଧିଧାଙ୍କ ଧିନ୍ ପରି ଶୁଭିଥାଏ। ଏ 3 ଦିନ ଯାକ ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଏହି ଗଣପର୍ବକୁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ। ଦୀପାବଳି ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ବିଶେଷ କରି କେନ୍ଦୁଝର ଜିଲ୍ଲାର କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ଏଇ କାଳୀ ପୂଜା ପର୍ବକୁ ବେଶ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ତେବେ କିଭଳି ରହିଛି ପରମ୍ପରା ଆଉ କିଭଳି ଏଇ କାଳୀ ପୂଜାକୁ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି, ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ା ଗ୍ରାମବାସୀର କିଛି ଗ୍ରାମର କିଛି ଭାଇ ଭଉଣୀ ମାନେ। ତେବେ ନିଶ୍ଚିତ ଭାବରେ ଆଜ୍ଞା କଣ କହିବେ, ଯୋଉ କାଳୀ ପୂଜା ହଉଛି ଗୋଟେ ନିଆରା ପର୍ବ ଆଉ ବିଶେଷ କରି କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ଏହାକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି, କଣ କହିବେ, କେମିତି କଣ ରୀତିନୀତି ରହିଛି, 3 ଦିନ ଧରି କେମିତି କଣ ପାଳନ କରାଯାଏ? ଆମର ଏଇ କାଳୀ ପୂଜା ହେଲା କୃଷିଭିତ୍ତିକ ପର୍ବ ଆଉ ଗୋରୁ ଗାଈଙ୍କର ପର୍ବ। ପିତୃପୁରୁଷଙ୍କୁ ବି ଶ୍ରାଦ୍ଧ ତାଙ୍କର ଦିଆଯାଏ ଆଉ ଏଇଭଳି କରି 3 ଦିନ ସାରା ପିଠା ପଣା ହୁଏ ଆଉ ଗ୍ରାମର ସମସ୍ତ ଭାଇଚାରାର ଏଇଟା ପର୍ବ। ଆମେ ପ୍ରଥମତଃ ସପ୍ତାହ ପୂର୍ବରୁ ଆମେ ଘର ଦ୍ୱାରା ଲିପା ପୋଛା କରି ଘର ଦ୍ୱାରା ସଫାସୁତୁରା କରି ଆମେ ପର୍ବ ଆରମ୍ଭ କରିଥାଉ। ଆମର 3 ଦିନ ଧରି ଏହି ପର୍ବ ହେଇଥାଏ। ପ୍ରଥମ ପର୍ବରେ ଆମେ ଗୋଠ ପୂଜା ହେଇଥାଏ। ଦ୍ୱିତୀୟ ପୂଜାରେ ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାଉ ଏବଂ ଗୋମାତାକୁ ପୂଜା କରିଥାଉ। ପ୍ରତ୍ୟେକ ଗାଁ ଲୋକ ସବୁ ଗାଈ ଗୋରୁ ଗୋଠକୁ ନେଇକି ଆଉ ସନ୍ଧ୍ୟାବେଳେ ଗୋଠରେ ପୂଜା କରିକି ଇଏ କରିକି ସବୁ ଘରକୁ ଆସନ୍ତି, ଦୀପ ଜାଳୁ। ଆଉ ଦ୍ୱିତୀୟ ଦିନ ତ ଆମର ଗୋମାତାଙ୍କୁ ପୂଜା ହୁଏ, ଗୁହାଳରେ ପୂଜା କରୁ। ଆଉ ଦିନରେ ସେଦିନ ବି ପୂଜା ଭାତ ହୁଏ, ଲୋକ ପାଖ ସବୁ ଆସନ୍ତି, ଖାଇବାକୁ ଦେଉ। ଆଉ 3 ଦିନ ଦିନ ଆମର ସେଟା ବୁଢ଼ୀ ବନ୍ଦଣା କୁହାଯାଏ। ସେଇଦିନ ତ ସମସ୍ତ ସ୍ତ୍ରୀ ଲୋକ ସମସ୍ତଙ୍କ ଘରକୁ ବୁଲାବୁଲି କରିବାକୁ ଆସନ୍ତି, ମଜାମସ୍ତି କରନ୍ତି ଆଉ ବୁଲାବୁଲି କରି। ତେବେ ଆପଣମାନେ ଶୁଣୁଥିଲେ କିଭଳି ଭାବରେ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ବେଶ ନିଆରା ଢଙ୍ଗରେ ଏଠାରେ 3 ଦିନ ଧରି ଏହି ଦୀପାବଳି ପର୍ବକୁ ପାଳନ କରିଥାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।